ନମସ୍କାର, ଜୟ ଜଗନ୍ନାଥ। ମୁଁ ଚିତ୍ତରଞ୍ଜନ କହୁଛି। ଆଜି ଆମେ ଚକୋଲେଟ୍ ଆପ୍ରେ ଟ୍ରେନିଂ ନେଲା ପରେ କ'ଣ ସବୁ ଧାରଣା ପାଇଲେ, ତାହା ବିଷୟରେ ଜାଣିବା। ଆମେ ସମସ୍ତେ ଜାଣିଛୁ, ଏବେ ସାରା ବିଶ୍ୱରେ ପରିସ୍ଥିତି ଭଲ ନାହିଁ। ସେଥିପାଇଁ ଆମେ ସମସ୍ତେ ସଚେତନ ହେବା, ଅନ୍ୟକୁ ସଚେତନ ମଧ୍ୟ କରାଇବା। ଏହି ସମୟ ମଧ୍ୟରେ ଆମେ ସମସ୍ତେ ଶିକ୍ଷକ ଭାଇମାନେ କ'ଣ ଏକାଠି ବସି ଟ୍ରେନିଂ ନେଇ ହେବ ନାହିଁ। ସେଥିପାଇଁ ଆମକୁ ଏଇ ଚକୋଲେଟ୍ ଆପ୍ ମାଧ୍ୟମରେ ଟ୍ରେନିଂ ଦିଆଗଲା ବା ନେଲୁ। ତାପରେ ଆମେ ଏଇ ସମୟରେ ପିଲାମାନଙ୍କ ପାଖରେ ମାନେ ଉଚିତ ମାନେ ଭଲ ଯେଉଁ ଶିକ୍ଷଣ ଉପକରଣ ପହଞ୍ଚିବା, ସେଥିପାଇଁ ଏଇ ଭିଡ଼ିଓରେ ଆମକୁ ବହୁତ ସହାୟକ ହେଇଛି। ପ୍ରଥମତଃ ଏଇ ଚକୋଲେଟ୍ ଆପ୍ ମଧ୍ୟରେ ଆମର ଟ୍ରେନିଂ କମ୍ପ୍ଲିଟ୍ କରିଲୁ। ଏହି ଟ୍ରେନିଂ ଦ୍ୱାରା ଶିକ୍ଷଣ କାର୍ଯ୍ୟ କିପରି ଉନ୍ନତ ମାନର ହୋଇପାରିବ, ତାହା ଧାରଣା ପାଇଲୁ। ପିଲାମାନଙ୍କର ପାଠ୍ୟକ୍ରମରେ ଥିବା ବିଷୟବସ୍ତୁକୁ ଭିଡ଼ିଓ ମାଧ୍ୟମରେ ଉପସ୍ଥାନ କରିବା, ଯାହାଫଳରେ ପିଲାମାନେ ଅତି ସହଜରେ ପାଠ ପଢ଼ି ପ୍ରତି ଆଗ୍ରହ ପ୍ରକାଶ କରିବେ। ଆଉ ପିଲାମାନଙ୍କର ଯେଉଁ କୌଣସି ଅସୁବିଧାକୁ ଆମେ ତାକୁ ଦୂରରେ ରହିକି ମଧ୍ୟ ହ୍ୟାଣ୍ଡେଲ୍ କରିପାରିବା। ଆଉ ପ୍ରଭୁଙ୍କ ଠାରେ ଏତିକି ମୋର ପ୍ରାର୍ଥନା, ସମସ୍ତେ ଭଲ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଜୟ ଜଗନ୍ନାଥ, ନମସ୍କାର।